ବାତ୍ୟା ଅମ୍ଫାନ ନେଲା ପ୍ରଥମ ମୁଣ୍ଡ ଭଦ୍ରକ ଜିଲ୍ଲାରେ କାନ୍ଥ ପଡ଼ି ଏକ ବର୍ଷର ଶିଶୁ ମୃତ ବାତ୍ୟା ଅମ୍ଫାନର ଭୟାବହତା ଆଜି ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି ଜିଲ୍ଲାରେ ବାତ୍ୟା ଅମ୍ଫାନ ନେଇଛି ପ୍ରଥମ ମୁଣ୍ଡ ପ୍ରାପ୍ତ ସୂଚନା ଅନୁଯାୟୀ ବାତ୍ୟା ଅମ୍ଫାନ ଜୋରରେ ପବନ ବହିବାରୁ ଓ ବର୍ଷା ହେବାରୁ ତିହିଡ଼ି ବ୍ଲକ ଅନ୍ତର୍ଗତ କାଁପଡ଼ା ପଞ୍ଚାୟତର ଦକ୍ଷିଣପୁରୀ ଗ୍ରାମର ବଳରାମ ଦାସଙ୍କର ଘରର କାନ୍ଥ ଭାଙ୍ଗି ଯାଇଥିଲା ଏହାଫଳରେ ବଳରାମ ଦାସଙ୍କର ଏକ ବର୍ଷର ଶିଶୁପୁତ୍ର ଉପରେ କାନ୍ଥ ପଡ଼ିଯିବାରୁ ତାର ମୃତ୍ୟୁ ଘଟିଛି ତାର ମା ତାକୁ ଘର ଆଗରେ ଛିଡ଼ା କରିଦେଇ କାମ କରିବାକୁ ଯିବାବେଳେ ଜୋରରେ ପବନ ବହିବାରୁ ତାଙ୍କ ଘରର ଝାଟିମାଟି ବଡ଼ କାନ୍ଥ ଶିଶୁପୁତ୍ର ଉପରେ ପଡ଼ିଯାଇଥିଲା ଘଟଣାସ୍ଥଳରେ ତାହାର ମୃତ୍ୟୁ ଘଟିଥିଲା ବୋଲି କୁହାଯାଉଛି ଏଣେ ଆଜି ଭଦ୍ରକ ଚାନ୍ଦବାଲି ଭଦ୍ରକ ବାସୁଦେବପୁର ବାସନ୍ଦା ଓ ଧାମରା ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ଜଣାପଡ଼ିଛି ଖାଲି ସେତିକି ନୁହେଁ ଭଦ୍ରକ ଜିଲ୍ଲାରେ ବାତ୍ୟା ଅମ୍ଫାନ ତାଣ୍ଡବ ଲୀଳା ଜାରି ରଖିଥିବାର ସୂଚନା ମିଳିଛି।